ମହେଞ୍ଜୋଦାରୋ ଓ ମାନବୀୟ ସଭ୍ୟତା। ମହେଞ୍ଜୋଦାରୋ ଆବିଷ୍କାରର ପ୍ରଥମ ଫଳ ଏହି ଯେ ଏଣିକି ପାରସ୍ୟ, ମେସୋପଟାମିଆ ଓ ମିଶର ସଦୃଶ ଭାରତକୁ ମଧ୍ୟ ମାନବ ସମାଜର କ୍ରମୋନ୍ନତି ପ୍ରକ୍ରିୟାର ଅନ୍ୟତମ ଆଦ୍ୟ ଲୀଳାଭୂମି ଭାବରେ ସ୍ୱୀକାର କରିବାକୁ ହେବ। କିନ୍ତୁ ଏହାଦ୍ୱାରା ଯେ ଭାରତ ସଭ୍ୟତାର ଜନ୍ମଭୂମି ଭାବରେ ପରିଗଣିତ ହେଲା ତାହା ନୁହେଁ। ମାର୍ସେଲ, କାରଣ ଏପର୍ଯ୍ୟନ୍ତ ଏହାର ଯଥାଯଥ ପ୍ରମାଣ ମିଳିନାହିଁ। ମହେଞ୍ଜୋଦାରୋ ଓ ଭାରତୀୟ ସଭ୍ୟତା ପ୍ରତ୍ନତତ୍ତ୍ୱ ବିଭାଗୀୟ ବିବରଣରେ ସମ୍ପାଦକ ସାର୍ ଜନ୍ ମାର୍ସେଲ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ଧୌତ ପ୍ରଦେଶର ସଭ୍ୟତା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆଖ୍ୟାରେ ଅଭିହିତ କରିଅଛନ୍ତି। ମାତ୍ର ଏ ଉକ୍ତି ଯଥାର୍ଥ ନୁହେଁ। ମହେଞ୍ଜୋଦାରୋ ଓ ହରପ୍ପାରୁ ଯାହା ମିଳିଛି ତାହା ଭାରତରେ ଅଦ୍ୱିତୀୟ ଓ ଭାରତର ଅନ୍ୟାନ୍ୟ ସ୍ଥାନର ପ୍ରତ୍ନତତ୍ତ୍ୱ ବିଷୟକ ଆବିଷ୍କାର ଏହା ତୁଳନାରେ ନଗଣ୍ୟ ହେଲେ ମଧ୍ୟ ଏହାର ସଭ୍ୟତାକୁ କେବଳ ସିନ୍ଧୁ ସଭ୍ୟତା କହିବା ସମୀଚୀନ ନୁହେଁ। ମହେଞ୍ଜୋଦାରୋର ପରବର୍ତ୍ତୀ କାଳର ଯେଉଁ ଭାରତୀୟ ସଭ୍ୟତାର ନିଦର୍ଶନ ବେଦ, ପୁରାଣ, ବୌଦ୍ଧଶାସ୍ତ୍ର ପ୍ରଭୃତି ସାହିତ୍ୟ ଓ ତଦାନୀନ୍ତନ ଆଚାର ବ୍ୟବହାର ଏପରିକି ବର୍ତ୍ତମାନ କାଳର ଧର୍ମବିଶ୍ୱାସ ଓ ସାମାଜିକ ରୀତିନୀତିରୁ ମିଳେ ତାହାର ବହୁ ବିଷୟ ସହିତ ମହେଞ୍ଜୋଦାରୋର ଯଥେଷ୍ଟ ସାମଞ୍ଜସ୍ୟ ଅଛି। ତେଣୁ ସଭ୍ୟତାକୁ ତଦାନୀନ୍ତନ ଏକ ମହାଭାରତୀୟ ସଭ୍ୟତାର ଆଂଶିକ ବିକାଶ ରୂପେ ଗ୍ରହଣ କଲେ କୌଣସି ତ୍ରୁଟି ହେବ ନାହିଁ। ଦ୍ୱିତୀୟତଃ ବୈଦିକ ଓ ତତ୍ପରବର୍ତ୍ତୀ ଭାରତୀୟ ସଭ୍ୟତାର ଯେଉଁ ବିଶାଳ ଅଂଶ ପାଇଁ ଆମ୍ଭେମାନେ ଆର୍ଯ୍ୟତ୍ୱକୁ ଦାୟୀ କରିପାରୁନାହୁଁ ସେହି ଅଂଶ ସହିତ ମହେଞ୍ଜୋଦାରୋ ସଭ୍ୟତାର ଏତେ ନିଗୂଢ଼ ସମ୍ବନ୍ଧ ଯେ ପରବର୍ତ୍ତୀ ସଭ୍ୟତାର ସେହି ରୂପକୁ ମହେଞ୍ଜୋଦାରୋ ଦର୍ଶିତ ସଭ୍ୟତାର ହିଁ ଏକ ପରବର୍ତ୍ତୀ ଅବିଚ୍ଛିନ୍ନ ସ୍ଫୁରଣ ଭାବିବା ଅଧିକ ଯୁକ୍ତିସଙ୍ଗତ। ତୃତୀୟତଃ ଭାରତର ଅନ୍ୟାନ୍ୟ ସ୍ଥାନରୁ ଯେ କେତୋଟି କ୍ଷୁଦ୍ର କ୍ଷୁଦ୍ର ଚାଲ୍କୋଲିଥିକ୍ ସ୍ଥାନ ଖନନ ଦ୍ୱାରା ଆବିଷ୍କୃତ ହୋଇଛି ତାହାର ପ୍ରତ୍ନ ସାମଗ୍ରୀ ମହେଞ୍ଜୋଦାରୋ ପରି ବିରାଟ ସଭ୍ୟତାର ଉତ୍କର୍ଷର ପରିଚାୟକ ବା ନିଦର୍ଶନ ନହେଲେ ମଧ୍ୟ ତାର କେତୋଟି ବିଷୟ ସହିତ ସମାନ। ମହେଞ୍ଜୋଦାରୋ ଓ ହରପ୍ପା ବ୍ୟତୀତ ପୁରାତନ ସରସ୍ୱତୀ ତୀରସ୍ଥ ବର୍ତ୍ତମାନ ସିମଳାର ନିକଟବର୍ତ୍ତୀ ରୂପେର ନାମକ ସ୍ଥାନରେ ଏହିପରି ସଭ୍ୟତାର କେତେକ ନିଦର୍ଶନ ମିଳିଅଛି। ଗଙ୍ଗା ତୀରବର୍ତ୍ତୀ ବକ୍ସାରରେ ମଧ୍ୟ 50 ଫୁଟ ଭୂମିଗର୍ଭରୁ ଏତାଦୃଶ ସଭ୍ୟତାର ନିଦର୍ଶନ ବିଶେଷତଃ ଅଳଙ୍କାର ପ୍ରଭୃତିର ସାମଞ୍ଜସ୍ୟ ମିଳିଅଛି। ଗୋଦାବରୀ ଓ କୃଷ୍ଣା ନଦୀ ତୀରରେ ମହେଞ୍ଜୋଦାରୋରୁ ପ୍ରାପ୍ତ ଲିଙ୍ଗ ପୂଜାର ସାମଗ୍ରୀ ମିଳିଅଛି। ଓଡ଼ିଶାର ମୟୂରଭଞ୍ଜରେ ମଧ୍ୟ ଏହି ଚାଲ୍କୋଲିଥିକ୍ ପ୍ରତ୍ନ ସାମଗ୍ରୀ ଯାହା ମିଳିଅଛି। ମହେଞ୍ଜୋଦାରୋର ଅନ୍ୟତମ ଆବିଷ୍କର୍ତ୍ତା ସ୍ୱର୍ଗୀୟ ରାଖାଲ ଦାସ ବନ୍ଦୋପାଧ୍ୟାୟଙ୍କ ମତରେ ମହେଞ୍ଜୋଦାରୋ ଦର୍ଶିତ ସଭ୍ୟତାର ବିକାଶର ପୂର୍ବାବସ୍ଥା ସହିତ ତାହା ସାମଞ୍ଜସ୍ୟ ବିଶିଷ୍ଟ।